ଆଜି ଖାଇବାକୁ ମନ ହେଲା ବରା। ସେଥିପାଇଁ ମୁଁ ବିରିକୁ ରାତିରୁ ବତୁରେଇ ରଖିଦେଇଥିଲି। ନେକ୍ସଟ ଦିନ ଖରାବେଳେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, କାରଣ ବ୍ୟାଟରଟା ଫୁଲିଲେ ବରାଟା ଭଲ ହୁଏ। ତାପରେ ମୁଁ ତା ଦେହରେ ପକାଇ ଦେଇଥିଲି 2 କପ୍ ସୁଜି। 2 କପ୍ ସୁଜି ପକାଇଲା ପରେ ତା ଦେହରେ ମୁଁ ପକାଇଥିଲି ଯେଉଁଟାକି ଆମ୍ବ କଷି ଅଦା, ଯାହାର ବାସ୍ନା ବହୁତ ଭଲ, ଟେଷ୍ଟ ବି ମଧ୍ୟ ଭଲ। ତାପରେ ମୁଁ ପକାଇଥିଲି 1 ପିଞ୍ଚ ଖାଇବା ସୋଢ଼ା। ତାପରେ ପକାଇଥିଲି କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର। ଏହିସବୁ ସାମଗ୍ରୀକୁ ମୁଁ ପକାଇ ଦେଇଥିଲି। ଆଉ ଗୋଟେ ମେନ୍ ଜିନିଷ ପକାଇନି, ସେଇଟା କ'ଣ? ସେଇଟା ହେଉଛି ଭୃସଙ୍ଗା ପତ୍ର। ତା ତ ବାସ୍ନା ତ କହିଲେ ନ ସରେ। ଭୃସଙ୍ଗା ପତ୍ରକୁ ସବୁ ଧୋଇକି ପକାଇଦେଲି। ପକାଇ ସାରିବା ପରେ ବ୍ୟାଟରକୁ ମୁଁ ଗୋଳେଇଦେଲି। ଗୋଳେଇକି ଭଲକି ରେଡ଼ି କରିକି ରଖିଦେଲି। ତାପରେ କ'ଣ ନା, ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିସାରିବା ପରେ କଢ଼ାକୁ ବସେଇଦେଲି। କଢ଼ା ଟିକେ ଗରମ ହେବା ପରେ ତା ଦେହରେ ମୁଁ ତେଲ ପକାଇଦେଲି। ମୋ ବିଲେଇ ଏଠି ଅନେଇଛି ବରା ଖାଇବ। ହାତରୁ କ'ଣ ସହଜେ ବରା ଖସୁଛି। ତାପରେ ମୁଁ ବିରି ବରାକୁ ତେଲରେ ପକାଇ ଦେଇଥିଲି। ତାପରେ ତ ହେଇଗଲା ଆମର ରେଡ଼ି ବିରି ବରା। ଆଉ ଖାଇବା ପରେ ଓ କି ଟେଷ୍ଟି। ରହୁଛି, ବାଏ।